ମୋନା ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଗାଁର ଜନ୍ମ ନେଇ ସେଠି ଶୈଶବ ସାରି କଟକରେ ପାଠ ପଢ଼ି ପ୍ୟାରିମେରିକାଲରୁ ପାସ୍ କରି ଆଇଏସ୍ସି ରେଭେନ୍ସାରେ ପଢ଼ିକିରି ଗଙ୍ଗାଧର ମେହେର କଲେଜରୁ ବିକପ୍ ପଢ଼ିକିରି ମୁଁ ଓକିଲାତି ଆରମ୍ଭ କରିଥିଲି। ତାପରେ ଲ କଲେଜରେ ଲ କମ୍ପ୍ଲିଟ୍ କଲି, ପ୍ରାକ୍ଟିସ୍ କରୁଥିଲି। 1771ରୁ 1999 ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ମୋତେ ଓଡ଼ିଶା ହାଇକୋର୍ଟର କୁ ଏଲିଭେସନ୍ କରାଗଲା ଜଜ୍ ହିସାବରେ। ମୋର ଆମର ପୁରା ନାଁଟା ହେଲା ଚୌଧୁରୀ ପ୍ରତାପ କେଶର ମିଶ୍ର। ଆଉ ଜଣେ ଓକିଲ ଥିଲେ ପ୍ରତାପ ଯେଉଁ ପି କେ ମିଶ୍ର ବୋଲିକିରି, ସେ ଜୟକୃଷ୍ଣ ମିଶ୍ର ଜଷ୍ଟିସ୍ଙ୍କର ପୁଅ। ସେତେବେଳେ ଆମର ଚିଠି ଏକର୍ଷଣ ହୋଇଯାଏ, ସେତେବେଳେ ମୁଁ ପୁରା ନାଁଟା ଲେଖେ। ମୁଁ ଆଉ ନର୍ସିଂ ହୋମ୍ରେ କଟକରେ ବିଭିନ୍ନ ଅପରେସନ୍ ସେଣ୍ଟର୍ରେ ରହିଛି, ଭୁବନେଶ୍ୱର ଆଉ କୌଣସି ହସ୍ପିଟାଲରେ ରହିନି। କିନ୍ତୁ ଅନ୍ୟ ସଂସ୍ଥାର କେମିତି ପରିଚାଳନା ସେ ବିଷୟରେ ମୋର କୌଣସି ଅନୁଭୂତି ନାହିଁ। କିନ୍ତୁ ମୁଁ କଳିଙ୍ଗ ହସ୍ପିଟାଲରେ କନସଲ୍ଟ କରିକି ଡକ୍ଟରଙ୍କୁ ତାଙ୍କ କଥା ଅନୁସାରେ ଏଠିକି ଯେଉଁ ସମୟରେ କହିଲେ ଆସି ପହଞ୍ଚି ଏଠିକା ଲୋକଙ୍କ ସାହାଯ୍ୟରେ ମୁଁ ସେତେବେଳେ ଇଏ କରିପାରୁନଥିଲି, ଚାଲିପାରୁନଥିଲି, ଗୋଟେ ଷ୍ଟ୍ରେଚର୍ରେ ଆସି ସେଜରେ ଶୋଇଲି। କିନ୍ତୁ ଯେଉଁ ସାହାଯ୍ୟ ସହଯୋଗ ମୋତେ ଆଣିବାରେ ହେଲା, ମୁଁ ସେଥିରେ ପ୍ରଥମରୁ ଜାଣିଲି ଏଠି ଗୋଟେ ଭଲ ସଂସ୍ଥା ହେଇଛି, ଯେଉଁଠି ସେମାନେ ଯେଉଁମାନେ କରୁଛନ୍ତି ମାନେ ଖୁବ୍ ଭଲ ଭାବରେ ଯେ ରୋଗୀର ବ୍ୟବସ୍ଥା ରଖୁଛନ୍ତି, ଏବଂ ଜଣେ ଖୁସିରେ ଆସି ଏଠି ଚିକିତ୍ସା ପାଇଁ ଚେଷ୍ଟା କରିପାରିବ। ମୁଁ କହିଲି ଯେ ଅନ୍ୟ ହସ୍ପିଟାଲରେ କେମିତି କହିପାରିବିନି, କିନ୍ତୁ ଏଠି ଏତେ ଏକ୍ସିଲେଣ୍ଟ, ଇଫ୍ ଆଇ କମ୍ ୱାନ୍ ସେକେଣ୍ଡ ଏଡ଼ି, ଆଉ ଯଦି ମୋର କୌଣସି ବନ୍ଧୁବାନ୍ଧବ ବା ଚିହ୍ନାପରିଚୟ ଲୋକ କରିତେ ମୋର ମତ ଚାହିଁବେ, ମୁଁ କହିବି ଆପଣ କଳିଙ୍ଗ ହସ୍ପିଟାଲକୁ ଯାଆନ୍ତୁ, ଟ୍ରିଟମେଣ୍ଟ କଥା ଛାଡ଼ନ୍ତୁ, ଡକ୍ଟରମାନେ ବୁଝିବେ, ହୁଏତ ସେମାନେ ନିଜେ କରିବେ, ଯଦି କେଉଁଠି ଦରକାର ଥିବ ହୁଏତ ଅନ୍ୟକୁ ରିକ୍ୱେଷ୍ଟ କରିକି ତା'ର ଫର୍ଦର ଇଏ ଦେଇପାରିବେ। ଏତେ ସୁନ୍ଦର ବ୍ୟବହାର, ଷ୍ଟାଫ୍ ମାନେ ଏତେ ସିନ୍ସିୟର୍, ଖାଇବା ଏତେ ଭଲ, ମେଡ଼ିସିନ୍ଠୁ ଆରମ୍ଭ କରି ସବୁଦିନର ଦାୟିତ୍ୱ ସେମାନେ ନେଇଯାଆନ୍ତି। ଘରର କୌଣସି ଲୋକ ରହିବା ଗୋଟେ ନିୟମ ଦୃଷ୍ଟିରୁ, ନିଜର ଇମୋସନ୍ ସେଣ୍ଟିମେଣ୍ଟ ଦୃଷ୍ଟିରୁ ସମ୍ଭବ, କିନ୍ତୁ ଦରକାର ନାହିଁ ଏଠି ଏକାଟିଆ ରହିବା ଏଠି। ମୁଁ କଳିଙ୍ଗ ହସ୍ପିଟାଲ ବିଷୟରେ ବହୁତ ଆଗରୁ ଜାଣିଥିଲି, ମୋ ସ୍ତ୍ରୀର ଏଠି ମଧ୍ୟ ଅପରେସନ୍ ହୋଇଥିଲା, ସିଏ ଏମିତି ଅବସ୍ଥାରେ ଥିଲା, ମୁଁ ଭାବିଲି ଆଉ ବୋଧେ ଭଲ ହୋଇକି ଯିବନି ଏଠୁ, କିନ୍ତୁ ଏଠି ରହି ଔଷଧ ଖାଇ ତା'ର ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ହେଲା ପରେ ଆମେ ତାକୁ ନେଇଥିଲୁ। ସେତେବେଳେ ମଧ୍ୟ ମୁଁ ଦେଖିଛି ସେ ଏଇ ହସ୍ପିଟାଲର ଷ୍ଟାଫ୍ମାନଙ୍କର ସିନ୍ସିୟରିଟି, କିନ୍ତୁ ମୁଁ ପିଲାମାନେ ସବୁ ଯିବା ଆସିବା କରିଥିଲେ ବି ମୋର ରହିବାର ଅନୁଭୂତି ହୋଇନି, କିନ୍ତୁ ଏଥର ନିଜେ ରହି ନିଜେ ରୋଗୀ ହିସାବରେ ରହି ମୁଁ ଅନୁଭୂତି କହିଲି, ସେଇଟା ଆପଣଙ୍କ ଆଗରେ ପ୍ରକାଶ କଲି। ଆହୁରି ଖୁସିର ଖବର ଯେ ଏଠିକାର ଯିଏ ବର୍ତ୍ତମାନ ଆର କଳିଙ୍ଗ ହସ୍ପିଟାଲର ଦାୟିତ୍ୱରେ ଅଛନ୍ତି, ଯିଏ ଆର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ଗୋଟେ ଓଡ଼ିଆ ଆମେରିକାରେ ରହୁଥିବା ଓଡ଼ିଆ ଆବାସୀ, ତାଙ୍କ ନାଁ ଡକ୍ଟର ଏସ୍ କେ ଦାସ ବୋଲି ମୁଁ ଜାଣିଲି, ସ୍ଥିତିକଣ୍ଠ ଦାସ। ସେ ମୁଁ ଭାବୁଛି ଏଇ ତାଙ୍କ ସଭା ଭିତରେ ମଧ୍ୟ ଏଇ ହସ୍ପିଟାଲ ଟେକ୍ଓଭର କଲା ପରେ ସେ ଆର ଅଧିକା ଉନ୍ନତି ହେଇଛି। ଦେଖନ୍ତୁ ମୁଁ କହିଲି, ମୋତେ ଯଦି ପଚରାଯିବ, ମୋତେ ଯଦି କୁହାଯିବ, ମୁଁ କହିବି ଯେ କଳିଙ୍ଗ ହସ୍ପିଟାଲରେ ଯାଆନ୍ତୁ, ଆପଣ ସବୁ ପ୍ରକାର ସୁବିଧା ପାଇବେ। କିନ୍ତୁ ଏଠି ଯେଉଁ ଭଗବାନ ହେଉଛନ୍ତି ଅଲ୍ଟିମେଟ୍ ଡିସିସନ୍, ଭଲ ହେବେ କି ନାହିଁ ମୁଁ ଆପଣଙ୍କୁ କହିବିନି, କିନ୍ତୁ ନିଶ୍ଚୟ ଚିକିତ୍ସାରେ ଅବହେଳା ହେବନି, ସେଠି ରହିବାରେ କୌଣସି ଅସୁବିଧା ହେବନି। ମୁଁ ସେ ଗୋଟେ କ୍ୟାବିନ୍ରେ ରହିଥିଲି, ୱାର୍ଡ଼ରେ ରହିବାର ମୋର ଅନୁଭୂତି ନାହିଁ ଏଠି। ମୁଁ ବିଶେଷ କରି କଳିଙ୍ଗ ହସ୍ପିଟାଲର ପ୍ରତ୍ୟେକ ଷ୍ଟାଫ୍କୁ ଆପଣଙ୍କ ଥ୍ରୁରେ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ମୁଁ ଜଣେ ବୟସ୍କ ଲୋକ ହେଲେ ମଧ୍ୟ
ମୋର କୌଣସି ଅସୁବିଧା ନାହିଁ ଯେଉଁ କେତେ ଦିନ ମୁଁ ରହିଲି ମଙ୍ଗଳବାରଠୁ ଆଜି ପର୍ଯ୍ୟନ୍ତ ଆଜି ସେମାନେ ଛାଡ଼ୁଛନ୍ତି ଏବେ ଡକ୍ଟର ନାୟକ ଜାଣିନାହାନ୍ତି ମୁଁ ଜାଣିନି କିନ୍ତୁ ଯଦି ଛାଡ଼ନ୍ତି ତାହେଲେ ମୁଁ ଖୁବ୍ ଖୁସିରେ ଆନନ୍ଦରେ ଯିବି ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।